केन्द्रापड़ारे गोली फुटी जणे गुरुतर हेबार अभिजोग होईछि। केन्द्रापड़ा सहर गोपछक निकटरे जणे युवकको किछि दुर्बृत्त गोली मारी गुरुतर करितबा अभिजोग होईछि। तबे गुरुतर भाबरे केन्द्रापड़ा मुख्य चिकित्सालयरे तांको भर्ती करा जाईछि। तबे पुलिस पहुंचियार तदंत आरंभ करिछि। आहत युवकंकर ना रंजित पत्रे बोली जणा पडिछि। तबे पुरुणा विवादको केन्द्र करी एभळी घटितबा आशंका करा जाउछि। ମୁଣ୍ଡରେ ପୁରା ମାଡ ଦେଇ ବନ୍ଧୁକ ମାରି ଇଏ କରି ତାକୁ ସେନ୍ସ ପଳେଇଗଲା। ସେ ଭାବିଲେ ମରିଗଲା, ପୁଅ ଦେଇ ପଳେଇଲେ। ପୁଅ ସେନ୍ସ ଟିକେ ଏମିତି ଆସିଛି। ପୁଅ ସାର୍ କେମିତି କ'ଣ ତା ସାଙ୍ଗ ଦେଖିକି ତାକୁ କିଏ କହିଛି କ'ଣ କରିଛି। ତା ଫୋନ୍ ତ ନେଇଯାଇଛି କି ତା ଚେନ୍ ନେଇଯାଇଛି କି ତା କିଛି ନାହିଁ, ଫୋନ୍ ଚେନ୍ ସବୁ ନେଇଯାଇଛି। ଏବେ କ'ଣ ଚାହୁଁଛ? ଏବେ ଚାହୁଁଛି ସେଇ ଯେଉଁ ଝିଅ ମୋ ପୁଅକୁ ଏମିତି କରିଛିନି, ତାକୁ କ'ଣ କରିଛନ୍ତି ଯେଉଁ ମାରିଦେଇଛି ନା ପୁଅ ମରିକି ପଡ଼ିଛି ଆଉ ପୁଅକୁ ଉଠେଇକି ଶ୍ମଶାନ ଆଣିଛି ନି ଆଉ କ'ଣ ଅଛି ପୁଅର। ତାଙ୍କୁ କେମିତି ଦଣ୍ଡ ଦିଆଯାଉ, ସିଭିଅର ଦଣ୍ଡ ତାଙ୍କୁ ଦିଆଯାଉ। ଯେଉଁ ମୋ ପୁଅକୁ ଆକ୍ସନ୍ ନେଇଛନ୍ତି ସିଭିଅର ଦଣ୍ଡ ଦିଆଯାଉ। କେଉଁଥିରେ ମାରିଛନ୍ତି କହିବେ? ବନ୍ଧୁକ ଆଉ ବନ୍ଧୁକ ଆଉ କ'ଣ ପୁଅ କହୁଛି ବାଡ଼ି ବଡ଼ ବାଡ଼ି ବନ୍ଧୁକ ଆଉ ରଡ଼ ଆଉ ଯେଉଁ ଇଏ ଛୁରୀ ଅଛି ତାଙ୍କର ଛୁରୀ ଅଛି। କେଉଁଠି ବନ୍ଧୁକରେ କେଉଁଠି ମାରିଛି? ଗୋଡ଼ ଗୋଡ଼ ଦୁଇ ଗୋଡ଼ ଗୁଳି କରିଛି ନା ଗୁଳି କ'ଣ କରିଛନ୍ତି ମୁଁ ଜାଣିନି। ବାହାରୁ ରିପୋର୍ଟ ଯାଇଛି ନା ଗୁଳି କରିଛନ୍ତି, ବୋଧେ ଦୁଇଟା ରିପୋର୍ଟ ଗୁଳି ହେଇଛି। ଆଉ ତାପରେ ଆଖିଟା ଆଖି ପୁଅର ନାହିଁ, ଆଖିଟା ଜାଣି ନଷ୍ଟ ହେଇଯାଇଛି ପୁଅର ଗୋଟେ ଆଖି। ଆଉ ନାକରୁ ବ୍ଲଡ଼ ବାହାରୁଛି ପୁଅର ନାକ ବ୍ଲଡ଼। କଣ ଘଟଣା ଘଟୁଛି ଆଜି ଯୋଉ ସଂଘର୍ଷ ହେଇଛି କ'ଣ ବାବଦରେ ମତ କ'ଣ ଅଛି? ମୋର ଗୋଟେ ଭାଇ ଭୁବନେଶ୍ୱରରୁ ଆସୁଥିଲେ ତାଙ୍କ ଫ୍ୟାମିଲିକୁ ନେଇ, ତାକୁ ରାସ୍ତାରେ ଅଟକାଇକି ପଇସା ପତ୍ର ମଗାମଗି କରିଛନ୍ତି। ସେଠୁ ସେ ଯେତେବେଳେ ନ ଦେବା ବୋଲି କହିଛି, ତାଙ୍କ ମାମା ବାବା ତାଙ୍କୁ ସବୁ ଟଣା ଘଷଣା କରି ଏମିତି ପାଟିମୁଣ୍ଡ କରିଛନ୍ତି। ତେବେ ଘଟଣାଟା କେଉଁ ଜାଗାରେ ଘଟିଛି ଆଜ୍ଞା? ଘଟଣାଟା ଆମ ଗୋପ ଛକ ଉପରେ ଘଟିଛି। ଭାଇଙ୍କ ନାଁ କ'ଣ ଥିଲା? ଭାଇଙ୍କ ନାଁ ହେଉଛି ପିଣ୍ଟୁ ଭାଇ। କେତେ ଜଣ ଦୁର୍ବୃତ୍ତଙ୍କୁ ଆକ୍ରମଣ କଲେ? ଦୁର୍ବୃତ୍ତ ଆମ ଛଅ ଜଣ ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। ସେମାନଙ୍କୁ ଆପଣ ଜାଣିଛନ୍ତି? ହଁ, ସେମାନଙ୍କ ଭିତରୁ ଚାରି ପାଞ୍ଚ ଜଣଙ୍କୁ ଜାଣିଛି ଆଉ ଅବଶିଷ୍ଟ ପିଲାଙ୍କୁ ଜାଣିନି। ଆହତଙ୍କ ଅବସ୍ଥା କ'ଣ ଅଛି? ଆହତଙ୍କ ଅବସ୍ଥା ବହୁତ ସିରିୟସ୍। ତାଙ୍କ ଗୋଡ଼ରେ ଦୁଇଟି ଗୁଳି ବାଜିଲା ଅଛି, ଏପର୍ଯ୍ୟନ୍ତ ପ୍ରମାଣ ହେଇନି, ଚେକଅପ୍ ଚାଲିଛି କ'ଣ ହେଇଛି କି ନାହିଁ। କିଛି ଲୋକ ଆଲୋଚନା କରୁଛନ୍ତି ଯେ କିଛି ଲୋକ କହୁଛନ୍ତି ବାଡ଼ାବାଡ଼ି ହେଇଛି ଆଉ କିଛି ଲୋକ କହୁଛନ୍ତି ଗୁଳି ମାଡ଼ ହେଇଛି। ହଁ, ବାଡ଼ାବାଡ଼ି ହେଇଛି, ତା ସହିତ ବନ୍ଧୁକ ବି ତାକୁ ଦେଖେଇଛନ୍ତି ନା, ସେ ଅଚେତ ହେଇଯାଇଥିଲେ, ତ ଗୁଳି ମାଡ଼ ହେଇଛି କି କ'ଣ ତ ସେଟା ଡାକ୍ତର ଯାହା ରିପୋର୍ଟ ଦେବେ ଆଉ। ଏ ବାବଦରେ ଆପଣ ଥାନା ଅଧିକାରୀ ଜଣେଇଥିଲେ? ହଁ, ଥାନା ଅଧିକାରୀ ଆସିକି ରିପୋର୍ଟ ନେଇକି ଗଲେଣି, ଷ୍ଟେଟମେଣ୍ଟ ନେଇକି ଗଲେଣି। ଆପଣ କ'ଣ ଚାହୁଁଛନ୍ତି ଆଜ୍ଞା? ଆମେ ଚାହୁଁଛୁ ଯେ
जो बलदेव सेनारे जबरदस्ती जो पिला माने सब आसिकी जॉइन करछंती जबरदस्ती प्रेसिडेंट हेइछंती माने तांको केही प्रेसिडेंट करनांती जबरदस्ती आसी दल रे पसिकी एंदी ठाकुरंग ना नै कि अनितिकर काम करछंती से मानक पई टिके प्रशासन दुढ़ पदक्षेप नियो आउडा कथा दोस्ती ब्यूरो रिपोर्ट ओएनए खबर।